ଏକ ଛୋଟ ଗଳ୍ପ ମାଧ୍ୟମରେ ଶୁଣନ୍ତୁ ଗୁପ୍ତ ଶକ୍ତିର ରହସ୍ୟ। ମଲ୍ଲିପୁର ନାମକ ଏକା ଛୋଟ ଗାଁ। ସେଇ ଗାଁରେ ଥିଲା ଗୋଟିଏ ଛୋଟ ପିଲା, ନା ତାର ବୁଦ୍ଧିଆ। ସେ ପଢ଼ାରେ ଥିଲା ବହୁତ ଚତୁର, କିନ୍ତୁ ତାର ଶରୀର ବହୁତ ଦୁର୍ବଳ ଥିଲା। ବୁଦ୍ଧିଆ ସବୁବେଳେ ସାଙ୍ଗମାନଙ୍କୁ ଖେଳୁଥିବାର ଦେଖି ଦୁଃଖିତ ହୁଏ। ମାନେ ମାନେ ଭାବେ, ମୁଁ ବି ଏଇ ମାନଙ୍କ ଭଳିଆ ଖେଳକୁଦା କରିବି। କିନ୍ତୁ ତାର ଶରୀର ଦୁର୍ବଳ ଯୋଗୁଁ ସେ ଖେଳି ପାରୁନଥିଲା। ଏକଦିନ ମଲ୍ଲିପୁର ବିଦ୍ୟାଳୟକୁ ଆସିଥିଲେ ଜନାମାନ୍ୟ ଯୋଗ ଗୁରୁ ଗୁରୁଦେବ। ସେ ଯୋଗର ଉପକାରିତା ବିଷୟରେ କହିଲେ ଓ ଏହା ଦ୍ୱାରା ଶରୀର ଓ ମନ ଦୁହିଁଟି ଶକ୍ତ ରହେ, ଯାହା ଜୀବନ ପ୍ରକ୍ରିୟାକୁ ସହଜ କରେ। ବୁଦ୍ଧିଆ ଓ ତ ସାଙ୍ଗମାନଙ୍କୁ କହିଲେ, ତୁମେ ମୋ ସହିତ ଯୋଗା ଶିକ୍ଷା କରିବ? ପିଲାମାନେ ଜୋରରେ ହଁ ବୋଲି କହିଲେ ଓ ଏହାପରେ ଯୋଗ ଗୁରୁ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଲେ। ତପରେ ପିଲାଏ ଛୁଟିରେ ଘରକୁ ଗଲେ। ବୁଦ୍ଧିଆ ଘରକୁ ଫେରି ସେ ସବୁ କଥା ଘରେ ମାକୁ କହିଲା। ମା କହିଲେ, ହଉ, ଏଇ ତ ଭଲ କଥା, ତୁ ସବୁଦିନେ ସକାଳେ ଏଇ ଅଭ୍ୟାସ କରେ। ବୁଦ୍ଧିଆ ସବୁଦିନେ ସକାଳୁ ଉଠି ନିତ୍ୟକ୍ରମ ସାରି ଯୋଗ ଅଭ୍ୟାସ କରେ। କିଛି ଦିନ ପରେ ସେହି ଶକ୍ତିଶାଳୀ ପିଲା ହେଇଗଲା। ମନ ଶାନ୍ତ, ପଢ଼ା ଭଲ, ଶରୀର ତନ୍ଦୁରୁସ୍ତ ହେଇଗଲା। ଅନ୍ୟ ପିଲା ଏହା ଦେଖି ଅବାକ ହେଲେ। ଶିକ୍ଷକ ବୁଦ୍ଧିଆର ପରିବର୍ତ୍ତନ ଦେଖି ପିଲାଙ୍କୁ କହିଲେ, ଯୋଗା ହେଉଛି ଗୁପ୍ତ ଶକ୍ତି, ଯେଉଁଥିରେ ଶରୀର, ମନ ଓ ଆତ୍ମା ଏକତା ପାଏ। 9। ଏହା ହେଉଛି ଏକ ପ୍ରାଚୀନ ଭାରତୀୟ ପ୍ରଥା, ଯାହା ଶରୀର, ମନ ଓ ଆତ୍ମାଙ୍କ ମଧ୍ୟରେ ସମନ୍ୱୟ ଘଟାଇଥାଏ। ଏହା ମାନସିକ ଶାନ୍ତି, ଶାରୀରିକ ସ୍ୱାସ୍ଥ୍ୟ ଓ ଆଧ୍ୟାତ୍ମିକ ବିକାଶରେ ସାହାଯ୍ୟ କରେ। ଯୋଗର କିଛି ମୁଖ୍ୟ ଲାଭ। ଯୋଗ ଶରୀରର ଲଚିଳାପଣ, ଶକ୍ତି ଓ ସମତୁଳନ ବଢ଼ାଏ। ଧ୍ୟାନ ଓ ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ ଦ୍ୱାରା ମନ ଶାନ୍ତ ଓ ସ୍ଥିର ରହିଥାଏ। ଯୋଗ ଅଭ୍ୟାସ ଦ୍ୱାରା ଆତ୍ମବିଶ୍ୱାସ ଓ ମନୋବଳ ବଢ଼େ। ଯୋଗ ଦ୍ୱାରା ରକ୍ତଚାପ, ଡାଇବେଟିସ୍, ଗ୍ୟାସ୍, ଆମ୍ଲପିତ୍ତତା ଭଳି ରୋଗ ରୋକାଯିବାରେ ସାହାଯ୍ୟ ମିଳେ। ଯେଉଁମାନେ ନିୟମିତ ଯୋଗା କରନ୍ତି, ସେମାନଙ୍କର ଶରୀର ଭଲ ରୁହେ। ବୁଦ୍ଧିଆର ଏହି ଛୋଟ ଗଳ୍ପଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।